ନମସ୍କାର, ରଶ୍ମିସ୍ କିଚେନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଆପଣଙ୍କର ଅନୁରୋଧର ରେସିପି, ଗାଜର ହାଲୁଆ। ତେବେ ଚାଲନ୍ତୁ, ଗୋଟେ କଡ଼େଇକୁ ଗରମ କରିବା ପାଇଁ ରଖିବା। କଡ଼େଇ ଗରମ ହୋଇସାରିଲା ପରେ ଆମେ ସେଥିରେ ଗୋଟେ ଚାମଚ ଘିଅ ନେବା। ଯଦି ଆପଣ ଘିଅ ପସନ୍ଦ କରନ୍ତି ତାହେଲେ ଆପଣ ଅଧିକ ଘିଅ ନେଇପାରନ୍ତି। ଏଥିରେ ଆମେ କାଜୁ କିସମିସ୍କୁ ଛାଣିବା। ଏ ସମୟରେ ଆମେ ଗ୍ୟାସ୍କୁ ସିମ୍ରେ ରଖିବା। ଘିଅ ଟିକେ ଗରମ ହୋଇସାରିଲା ପରେ ଆମେ ସେଥିରେ କାଜୁ କିମ୍ବା ଆପଣ ଚାହିଁଲେ ଆଲମଣ୍ଡ ବାଦାମ ମଧ୍ୟ ପକାଇ ପାରିବେ। ବାଦାମକୁ ଭଲ ଭାବରେ କାଟି ନିଅନ୍ତୁ। କାଟିକି ଆମେ ଏଇଠି ପକାଇବା। ଦେଖନ୍ତୁ, ଏଠାରେ ଆଲମଣ୍ଡ ବାଦାମ ଏବଂ କାଜୁ ବାଦାମକୁ ଏଇଠି ପକାଇଛି। ଆମେ ତାକୁ ସିମ୍ ଆଞ୍ଚରେ ତାକୁ ଭାଜିବା। ଜଷ୍ଟ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ବେଶୀ କଳା ପକାଇବାନି ବା ବେଶୀ ଆମେ ଭାଜିବାନି। ଦେଖନ୍ତୁ, ଆମେ ଭାଜି ସାରିଲେଣି। ଏହାକୁ ଆମେ କାଢ଼ି ନେବା। ଏବେ ଆମେ ବଳକା ଘିଅରେ ଆମର କିସମିସ୍ ଭାଜିବା। କିସମିସ୍କୁ ଆମେ ଜଷ୍ଟ ତାକୁ ଟିକେ ଫୁଲିବା ପର୍ଯ୍ୟନ୍ତ ଭାଜିବା। ବେଶୀ ଭାଜିବା ଦରକାର ନାହିଁ, ଖାଲି ଫୁଲିଗଲା ପରେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ଆମର ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, କିସମିସ୍ ଫୁଲିଗଲା ପରେ ଆମେ ତାକୁ ବାହାର କରିନେବା। ବର୍ତ୍ତମାନ ଆମେ ଆଡ଼୍ କରିବା ଗାଜର କୋରା। ଗୋଟେ କପ୍ ଗାଜର କୋରାକୁ ଆମେ ଏଇଠି ପକାଉଛେ। କଡ଼େଇରେ ଜମା ବି ଘିଅ ନାହିଁ, ଆମେ ସେତିକିରେ ହିଁ ଭାଜିବା। ଯଦି ଆପଣ ଅଧିକ ଘିଅ ନେଇଛନ୍ତି କାଜୁ କିସମିସ୍ ଛାଣିଲା ବେଳକୁ ତାହେଲେ ଅଧିକ ଘିଅ ପଡ଼ିଯାଇଥିବ, ସେଇଥିରେ ଆପଣ ଭାଜନ୍ତୁ ଗାଜରକୁ। ଯଦି ଆପଣ ଘିଅ ଭଲ ପାଉଛନ୍ତି ତାହେଲେ ଅଧିକ ଘିଅ ନିଅନ୍ତୁ। ଯେହେତୁ ମୁଁ ଅଧିକ ଘିଅ ପ୍ରିଫର କରୁନି, ସେଥିପାଇଁ ମୁଁ ଏମିତି କଡ଼େଇରେ ଭାଜିବି, କିଛି ଅସୁବିଧା ନାହିଁ। ବହୁତ ଭଲ ଟେଷ୍ଟ ଲାଗିଥାଏ। ଗାଜରକୁ ଆମେ ଧୋଇ ସାରିଲା ପରେ ତାକୁ ଚୋପା ଛଡ଼େଇକି କୋରିକି ରଖିଛେ। ମୁଁ 4 ବଡ଼ ସାଇଜ୍ର ଗାଜରକୁ ଚୋପା ଛଡ଼େଇକି କୋରି ନେଇଥିଲି, ତାହା 1 କପ୍ ହୋଇଯାଇଥିଲା। ବର୍ତ୍ତମାନ ଆମେ ତେଜପତ୍ର ଆଡ଼୍ କଲେ ତେଜପତ୍ର ପକାଇକି ଆମେ ଗାଜର କୋରାକୁ ଭଲ ଭାବରେ ଭାଜିବା। ବହୁତ ଭଲ ବାସ୍ନା ହେବା ପର୍ଯ୍ୟନ୍ତ ୟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 5-10 ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ବହୁତ ବଢ଼ିଆ, ଦେଖନ୍ତୁ କଲର୍ ଆସିଗଲାଣି। ଏବେ ଆମେ ସେଥିରେ 1 କପ୍ କ୍ଷୀର ଆଡ଼୍ କରୁଛେ। ଏଇଟା ପାଖାପାଖି 250 ଗ୍ରାମ ହେବ। 250 ଗ୍ରାମ କ୍ଷୀର ଆମେ ଏଥିରେ ଆଡ଼୍ କରୁଛେ। ବହୁତ ଭଲ ଟେଷ୍ଟ ଆସିଥାଏ ବିନା ମିଲ୍କମେଡ଼୍ରେ ମଧ୍ୟ। ଏହାକୁ ଆମେ ବହୁତ ବଢ଼ିଆ ଟେଷ୍ଟ ଦେଇପାରିବା। ଦେଖନ୍ତୁ, ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଗାଜର ସାଙ୍ଗରେ କ୍ଷୀରକୁ ଭଲ ଭାବରେ ଫୁଟି ସାରିଲା ପରେ ପାଖାପାଖି ଅଧା ହୋଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ସେଥିରେ ଚିନି ଆଡ଼୍ କରିବା। 1 କପ୍ ଗାଜର କୋରା ଆମେ ନେଇଥିଲେ, ଏବେ ତା'ର 3/3 ଭାଗେ ଆମେ ଚିନି ନେବା ପାଖାପାଖି। ଯଦି ଆମେ ଚାମଚରେ ମାପିବା ତାହେଲେ ଆମେ 4-5 ଚାମଚ ଚିନି ଆମେ ଏଇଠି ଆଡ଼୍ କରିଛେ। ଯଦି ଆପଣ କପ୍ରେ ମାପିବେ ତାହେଲେ 1/2 କପ୍ରୁ ଆଉ ଟିକେ କମ୍ ନେବେ ଚିନି। ଏବେ ଆମେ 3-4 ଗୁଜୁରାତିର ଗୁଣ୍ଡ ଆମେ ନେଇଛେ। ଏହାକୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ତାକୁ ଗାଢ଼ା ହେବା ପର୍ଯ୍ୟନ୍ତ ବା ହାଲୁଆ ହେବା ପର୍ଯ୍ୟନ୍ତ ଏହିପରି ଭାବରେ ଲଗାତାର ଚଲାଇକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ତାହା ବହୁତ ବଢ଼ିଆ ଗାଢ଼ା ହୋଇଯାଇଥାଏ। ଦେଖନ୍ତୁ, ଗାଢ଼ା ହୋଇ ଆସିଲାଣି। ଦେଖନ୍ତୁ, ଲଗାତାର ଆମେ 15 ମିନିଟ୍ ହାଇ ଫ୍ଲେମ୍ରେ ଲଗାତାର ଚଲାଇକି ଆମେ ହାଲୁଆ ତିଆରି କରିଛେ।
ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ ଏହି ସମୟରେ ଆମେ ଚାହିଁଲେ ଘିଅ ଆଡ୍ କରିପାରିବା। ଆପଣ ଯଦି ଘିଅ ବେଶୀ ଭଲ ପାଆନ୍ତି ତାହେଲେ 3-4 ଚାମଚ ଘିଅ ପକାନ୍ତୁ। ଯଦି ଆପଣ ଘିଅ ଖାଇବାକୁ ଚାହୁଁନାହାନ୍ତି ତାହେଲେ ଆଭଏଡ଼ କରନ୍ତୁ। ମୁଁ ଏଠାରେ 1 ଚାମଚ ଘିଅ ଗୁଆ ଘିଅକୁ ଆଡ଼୍ କରିଛି। ଏହି ସମୟରେ ଘିଅଟା ପକାଇଲେ ବହୁତ ଭଲ ବାସ୍ନା ଆସିଥାଏ। ଏବେ ଆମେ ପୁରା ମିଶାଇଦେବା। ଦେଖନ୍ତୁ ଏବେ ଆମର ତିଆରି ହେଇଗଲା ଆମର ଗାଜର ହାଲୁଆ। ଗାଢ଼ା ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଡ୍ରାଇ ଫ୍ରୁଟ୍ସକୁ ଆଡ଼୍ କରିବା। କିଛିଟା ଡ୍ରାଏ ଫ୍ରୁଟ୍ସକୁ ଆମେ ଆମର ଗାର୍ନିସିଂ ପାଇଁ ରଖିବା ଏବଂ କିଛିଟା ଆମେ ବର୍ତ୍ତମାନ ଆଡ଼୍ କରିବା। ଭଲ ଭାବରେ ମିଶାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗାଜର ହାଲୁଆ। ଆପଣମାନେ ମଧ୍ୟ ଏହିପରି ଭାବରେ ଗାଜର ହାଲୁଆ ତିଆରି କରନ୍ତୁ, ନିଜ ଫ୍ୟାମିଲି ସହିତ ସେୟାର କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କର ଅନୁରୋଧ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ କହିଲାରୁ ମୁଁ କଲି ଏବଂ ମୋ ଫ୍ୟାମିଲି ସହିତ ମୁଁ ସେୟାର କଲି। ମୋର ତ ଗାଜର ହାଲୁଆ ବହୁତ ବଢ଼ିଆ ହେଇଥିଲା। ଆପଣଙ୍କର କେମିତି ହେଲା ମୋତେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର।